ଚାଲନ୍ତୁ ଘରେ ବନେଇବା ଆଜି ପାଉଡ଼ର ମସଲା, ଯିଏକି ଭୋଜି ଭଳି ଟେଷ୍ଟ ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବେଶୀ ବିଲକୁଲ ବି ଖରାପ ହେବନି। ସେଥିପାଇଁ ମୁଁ ବାହାରରୁ ବେଶୀ କିଛି ମସଲା ଆଣେନି। ତ ଯାହା ବି କିଛି ଘରେ ମସଲା କରେ, ତ ମୋ କିଚେନରେ ସେଇ ସବୁ ମସଲା ହିଁ ଥାଏ। ଖାଲି ସାମ୍ବର ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏଇ ସବୁ ଯିଏ ବାହାର ମସଲା ନାହିଁ, ତ ଆଉ ସବୁତକ ମୁଁ ଘରେ ହିଁ ବନେଇ ଦିଏ। ଯିଏକି ଗୋଟେ ମସଲା ମୁଁ କରିଛି, ଏଇ ଯେଉଁ ଧନିଆ ପାଉଡ଼ର ତା ଦେହରେ କିଛି ମିଶାଇ ଦିଏ, ଯିଏକି ଗୋଟେ ଚାମଚ ପକାଇଦେବ ଆଉ ସେ ପୁରା ଡାଲି ହେଉ, ଭଜି ହେଉ, ତରକାରୀ ହେଉ, ସେ ପୁରା ଭୋଜି ଭଳି ଟେଷ୍ଟ ହିଁ ଲାଗିବ। ତ ସେଥିପାଇଁ ମୋ କିଚେନରେ ବେଶୀ କିଛି ମସଲା ମସଲି ହିଁ ନାହିଁ। ତ ଇଏ ହେଉଛି ଧଣିଆ, ଯିଏକି ମୁଁ ଗୋଟିକିଆ ତାକୁ ନେଇଛି ଆଉ ତାକୁ ଭାଜି ନେଇଛି କିଛି ସମୟ ପାଇଁ। ତାପରେ ଏଠି ନେଇଛି ମୁଁ ମେଥି। ତାପରେ ଏଠି ନେଇଛି ମେଥିକି କିଛି ଭାଜି ଦେଇକି ସାରିଲା ପରେ, ତାପରେ ନେଇଛି ଏଠି ମୁଁ ଜୁଆଣି, ଜିରା, ତାପରେ ଏସବୁକୁ ପାନମଧୁରୀ, ଗୋଲମରିଚ, ଏସବୁକୁ ଆଉ ଏକାଥରେ ବିଲକୁଲ ବି ନେବେନି। ତାକୁ ଗୋଟେ ଗୋଟେ ଥର ନେବେ, ଗୋଟେ ଗୋଟେ ଭାଜି ସାରିକି ତାପରେ ଆଉ ଗୋଟେ ବାହାର କରି ରଖିବେ। ଏକାଥରେ ନେଲେ, କାହିଁକିନା କେଉଁ ଜିନିଷ କେତେ କେତେ ଟାଇମ୍ରେ ଯେଉଁ ଭାଜି ହେବ, ତ ସେଥିପାଇଁ ନିହାତି ଗୋଟେ ଜିନିଷ ଭାଜିବେ, ତାପରେ ନେଇକି ଭାଜି ସାରିକି ତାକୁ ରଖିଦେବେ। ପୁଣି ଆଉ ଗୋଟେ, ଯେମିତି ପାନମଧୁରୀ, ଜିରା, ଏସବୁକୁ ଭାଜିକି ମୁଁ ଏଠି ନେଇଯାଇଛି। ତାପରେ ଭାଜି ସାରିଲା ପରେ ଏବେ ତା'ର ମୁଁ ପାଉଡ଼ର ମସଲା ତିଆରି କରିଦେବି। ଆଉ ଏ ଯେଉଁ ଧଣିଆକୁ ମୁଁ ଅଲଗା ଭାଜିକି ରଖିଛି, ଯିଏକି ଧଣିଆକୁ ମୁଁ ତା'ର ଟିକେ ଚୋପା ଛଡ଼େଇବି। ତ ଚୋପା ଛଡ଼େଇଲେ ଟିକେ ଭଲ ଲାଗିବ, ନାଇଁ ତ ସେ ଟିକେ ଚୋପା ଚୋପା ଲାଗିବ ଯେତେବେଳେ ତରକାରୀ ହେରିକାରେ ପକାଇବେ। ତ ଏଠି ହେଉଛି, ତାପରେ ମୁଁ ନେଇଯାଇଛି ଏଠି ଧଣିଆ। ଦେଖନ୍ତୁ କେମିତି ଚୋପା ଛଡ଼େଇକିନି ମୁଁ ଏଠି ତାକୁ ନେଇଯିବି ଏବେ। ତାପରେ ଏଠି ଆମର ରଖିଛି ଗରମ ମସଲା, ଯିଏକି ଗରମ ମସଲା ମୁଁ ଆଉ ଟିକେ ଏଠି ମୋର ସରିଯାଇଥିଲା, ତ ଗରମ ମସଲା ମୁଁ ଆଉ ଏଠି ଟିକେ କରିଦେବି। ଆଉ ତାପରେ ଏଠି ଯେଉଁ ମୋର ଗୁଜୁରାତି ଯେତେବେଳେ ନିଏ, ମୁଁ ତା ଚୋପାଟା ବାହାର କରି ରଖିଦିଏ। ତ ସେ ଚୋପାକୁ ବି ମୁଁ ମିଶେଇକି ଟିକେ ଭାଜି ଦେଇକି ହାଲକା, ତାକୁ ବି ମୁଁ ପାଉଡ଼ର ମସଲା କରିଦିଏ, ଯେଉଁ ଏଇ ଗରମ ମସଲାରେ ପକେଇକି। ତ ଏବେ ଆମର ହେଇଯାଇଛି, ଏତକ ସବୁ ଭଜାଭଜି କାମ ସରିଯାଇଛି। ତ ଏବେ ମୁଁ ଗରମ ମସଲାକୁ ପାଉଡ଼ର କରିଦେଇଛି, ଦେଖନ୍ତୁ। ତ ଏଠି ଗରମ ମସଲା ଆମର ହେଇଗଲା ପାଉଡ଼ର ରେଡ଼ି। ତ ଗରମ ମସଲା ଏଠି ଆମର ରେଡ଼ି ହେଇଯାଇଛି। ତାପରେ ସବୁକୁ ମିଶେଇକି ତାପରେ ମୁଁ ଆଉ ଗୋଟେ ପାଉଡ଼ର କରିଦେବି, ଯେମିତି ଜିରା, ଧନିଆ, ଏସବୁକୁ ମିଶେଇ କରିଦେଇଛି। ତାପରେ ଏ ଯେଉଁ ଧଣିଆ ଥିଲା, ମୁଁ ତା'ର ଚୋପା ଟିକେ ବାହାର କରିନେବି। ତ ଚୋପା ବାହାର କରିସାରି ତା ଦେହରେ ପୁଣି ପାଉଡ଼ର କରିକି ସେ ଯେଉଁ ଜିରା, ଧଣିଆ, ମେଥି, ଏସବୁ ଯେଉଁ ପକାଇଥିଲି, ତା ଦେହରେ ପାଉଡ଼ର ମିଶାଇ କରି ରଖିଦେବି। ତ ଏବେ ଆପଣ ୟାକୁ ପୁରା 2 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖିକି କୌଣସି ବି ଡାଲି, ଭଜା, ତରକାରୀରେ ବି ପକାଇକି କରିବେ ତ ବହୁତ ବଢ଼ିଆ ଲାଗିବ। ନିହାତି ପୁରା ମନ୍ଦିରରେ ଯେମିତି ଭୋଜି ହୁଏ ନା, ତ ସେଇ ବି ଟେଷ୍ଟ ଲାଗିବ। ତ ମୁଁ ସେଇଥିପାଇଁ ୟାକୁ କରିକି ରଖିଦିଏ। ବାହାର ବଜାର ମସଲା ଯେଉଁ ଆଣିବ ବଜାରରୁ ପ୍ୟାକେଟ୍ ମସଲା, ତ ସେ ଏତେ ବି ଟେଷ୍ଟ ଲାଗେ ନା, ତ ଏତେ ଖାଇବା ପାଇଁ ଭଲ ଲାଗିବନି। ତ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ରହୁଛି, ବାଏ ବାଏ।